ଯୋଗୀଙ୍କ ମହାବିଜୟର ମହାଶପଥ ପାଠ ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ବ୍ୟାପକ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିର ସବୁ ବଡ଼ ନେତା ହେବେ ସାମିଲ। 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବଡ଼ ଉଦ୍ୟୋଗପତିଙ୍କୁ ଆମନ୍ତ୍ରଣ। ଯୋଗୀଙ୍କ 2.0 ମୋଦିଙ୍କ 3.0 ପାଇଁ ଖୋଲିବ କି ରାସ୍ତା। ଉତ୍ତରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ପାଳି। ଏଥିପାଇଁ ବିଜେପିର ବଡ଼ ପ୍ରସ୍ତୁତି। ପୋଷ୍ଟର ଓ ବ୍ୟାନରରେ ଛାଇ ଯାଇଛି ଲକ୍ଷ୍ନୌ ସହର। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ସବୁ ଶୀର୍ଷ ନେତୃତ୍ୱ ସାମିଲ ହେବେ। ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିପକ୍ଷ ନେତାଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି ଯୋଗୀ। ଶପଥ ଗ୍ରହଣ ସମାରୋହରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ ଓ ମାୟାବତୀଙ୍କୁ ବି ନିମନ୍ତ୍ରଣ କରିଛନ୍ତି ଯୋଗୀ। ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେହିପରି ଦେଶର ପ୍ରମୁଖ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ମଧ୍ୟ ହୋଇଛି ନିମନ୍ତ୍ରଣ। 50,000 ଦର୍ଶକ ବସିବାର କ୍ଷମତା ଥିବା ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ପାଖାପାଖି 45,000 ଲୋକ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ହମାରି ପାର୍ଟି ବ୍ୟକ୍ତିଗତ ମହତ୍ୱାକାଂକ୍ଷା କି ପାର୍ଟି ନହିଁ ହେ, ରାଷ୍ଟ୍ରୀୟ ମହତ୍ୱାକାଂକ୍ଷା କି ପାର୍ଟି ହେ। मैंने कार्यकर्ताओं में और सामान्य जनमानस में भी बहुत ही उत्साह है। लोग चाहते हैं कि किसी तरह से हम वहां पहुंच जाएं, अपने माननीय अटल बिहारी वाजपेयी स्टेडियम के पास चले जाएं, पास मिल जाए। मोदी अमित शाह एवं तंक सह धर्मेंद्र का सफल परिचालना पाखापाखी 4 दशंधिर इतिहास भांगी। उत्तर प्रदेश जोगी विजय पक्षरे मोदी काम, मोदी गरीब कल्याण योजना। ୟୁପିରେ ସରକାର ବିରୋଧୀ ହେବାକୁ ସାମ୍ନା କରିଥିଲା ମୋଦିଙ୍କ ଗରିବ କଲ୍ୟାଣ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ମହିଳାଙ୍କ ଜନଧନ ଖାତାରେ ସିଧା ସିଧା କରୋନା ସହାୟତା ଟଙ୍କା, ରୋଷେଇ ଘରେ ମାଗଣା କରୋନା ଉଜ୍ଜଳା ଗ୍ୟାସ, ଶ୍ରମିକ, ନିର୍ମାଣ ଶ୍ରମିକ, କୋଭିଡ୍ ଫେରନ୍ତା ପ୍ରବାସୀ ଶ୍ରମିକ ଓ ମନରେଗାରେ ଅତିରିକ୍ତ କାମ। ୟୁପି ଭଳି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ପାଇଁ କମାଲ ଦେଖାଇଲା। 24 ପୂର୍ବରୁ 7 ବଡ଼ ରାଜ୍ୟର ନିର୍ବାଚନ ଲଢ଼େଇରୁ 6 ରାଜ୍ୟରେ ସିଧା ସିଧା କଂଗ୍ରେସ ସହ ଲଢ଼େଇରେ ବିଜେପି ରହିପାରେ ଫାଇଦା ସ୍ଥିତିରେ। ତେଲେଙ୍ଗାନା ବିଧାନସଭାରେ କଂଗ୍ରେସକୁ ପଛକୁ ଠେଲି 2 ନମ୍ବର ଓ 24ରେ ତେଲେଙ୍ଗାନା ଦଖଲ ବିଜେପିର ସ୍ୱପ୍ନ। ବିଜେପି ଶାସନରେ ଥିବା ଗୁଜରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ତୃତୀୟ ଦଳର ଉପସ୍ଥିତି ନାହିଁ। ସେହିପରି କଂଗ୍ରେସ ଶାସନରେ ଥିବା ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ଛଡ଼ା ତୃତୀୟ ବିରୋଧୀ ଦଳ ନାହିଁ। ଗାନ୍ଧୀ ପରିବାରର ଦାୟାତ, ରାହୁଲ ଓ ପ୍ରିୟଙ୍କାଙ୍କ ଗ୍ରହଣୀୟତା ନିର୍ବାଚନ ପରେ ନିର୍ବାଚନ କମିବାରେ ଲାଗିଛି, ଯାହାର ଫାଇଦା ବିଜେପିକୁ ମିଳିପାରେ। 22 ସେମିଫାଇନାଲରେ 5ରୁ 4 ରାଜ୍ୟରେ ବିଜେପି ସରକାର। 2024ରେ ଫାଇନାଲ। ଯୋଗୀଙ୍କ ଦ୍ୱିତୀୟ ପାଳି ମୋଦିଙ୍କ ତୃତୀୟ ପାଳି ପାଇଁ ରାସ୍ତା ଖୋଲିଛି କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।